ସାଙ୍ଗମାନେ ଅନ୍ୟ କାହାକୁ ସାହାଯ୍ୟ କଲେ ବହୁତ ଖୁସି ଲାଗେ। ମତେ ଲାଗୁଛି ଆଜି ମୋ ମନ ବହୁତ ଖୁସି ଅଛି। ତୋ ମନ ଭଲ ଥିଲେ ଆମ ମୁଣ୍ଡ ସବୁ ଘୁରେ। ଚିଣ୍ଟୁ, ତୁ ଥିଲେ ଶାନ୍ତି କମ୍। ଟିକେ ଦେଖିକି ଆଗକୁ ତ ଧ୍ୟାନ ରଖିବୁ। ହଉ ସାଙ୍ଗମାନେ, ଏବେ ଚାଲ ଯିବା ଆମ୍ବ ପାରି। ଦେଖ ଦେଖ କେତେ ଗୁଡ଼ିଏ ଆମ୍ବ ହେଇଛି। ଆରେ ଆମ୍ବ କି ମିଠା ଲାଗୁଛି, ଗଛ ବୋଧେ ମିଠା ଖାଇଥିଲା। ଚୁପ୍ ରହ, ନହେଲେ ହସରେ ଆମ୍ବ ଖାଇ ହବନି। ଏ ଜାଣିଛୁ ନା, ଆଜିକାଲି ରାତି ହେଲେ ସେଇ କୂଅ ପାଖରୁ ଭୂତ ବାହାରୁଛି। ଯିଏ ଦେଖିଲା ସିଏ ଆଉ ମଣିଷ ଭଳି ରହେନି। ସେଠି ରାତିରେ ଗୋଟେ ଛାଇ ଦେଖାଯାଏ, ନା ମଣିଷ ନା ପଶୁ। କିନ୍ତୁ ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ? ମା, ସେ କିଛି ନୁହଁ, ମୁଁ ଏଇଠିକି ଯାଇଥିଲି। ଆରେ ଚିଣ୍ଟୁ ତ ଆଜି ଆସିନି, ସେ କୁଆଡ଼େ ଯାଇଛି? ଚିଣ୍ଟୁ, ତୁ ଉଠିବୁନି କି? ଆଗରୁ ତ ଭୋରୁ ଉଠି ପଡୁ। ହଉ ଏବେ ଚାଲ ଯିବା ଚିଣ୍ଟୁ ଘରକୁ। କାକି, ଚିଣ୍ଟୁ କାହିଁ? ତାର ତ ଦେଖା ନାହିଁ। ମୁଁ ତାକୁ ଡାକିଲି, ହେଲେ ସେ ଉଠିଲାନି।
କାକି ଚିଣ୍ଟୁ ତ କାହିଁ ନାହିଁ। ହେଇ କୁଆଡ଼େ ଯାଇ ସାରିଲାଣି। ଏ ପିଲାଟାକୁ ଆଉ ପାରି ହବନି। ଚିଣ୍ଟୁ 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 ତୁ ଏଠି କ'ଣ କରୁଛୁ? ଏଇ ଚିଣ୍ଟୁର କିଛି ଗୋଟେ ହେଇଛି। ପୁଅ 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 ତୋର କ'ଣ ହେଇଛି? କିଛି କହୁନୁ କ'ଣ ପାଇଁ? ମତେ ଲାଗୁଛି ଚିଣ୍ଟୁର କିଛି ଗୋଟେ ହେଇଛି। କାଲି ରାତିରେ ଚିଣ୍ଟୁର ମା କଲ୍ କରିଥିଲେ, କହୁଥିଲେ କି ସ୍ୱପ୍ନ ଦେଖି ଡରି ଯାଇଛି। ତେବେ ତାକୁ ଡକ୍ଟର ଦେଖେଇବାକୁ ପଡ଼ିବ। ହଁ, ତାହେଲେ ତୋ ବାପାଙ୍କୁ କହ। ବାପା, ମୁଁ ଗୋଟିଏ କଥା କହିପାରିବି? ହଁ ମା, କହ କ'ଣ ହେଲା? ବାପା, ମୋ ସାଙ୍ଗ ଚିଣ୍ଟୁ ଠିକ୍ ନାହିଁ। ରାତିରେ କି ସ୍ୱପ୍ନ ଦେଖି କହୁଛି ପୁଅ ପୁଅ। ଡରିବାର କିଛି ନାହିଁ, ଚିଣ୍ଟୁର କିଛି ହେଇନି। ତେବେ ସେ ଏମିତି କାହିଁକି ହଉଛି ବାପା? ଡରିବାର କିଛି ନାହିଁ, ଠିକ୍ ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ। ଆଉ ତା ମନରେ ଏତେ କଥା ପଶିଗଲାଣି ଯେ ସେ ଭୟକୁ ସ୍ୱପ୍ନରେ ଦେଖୁଛି। ସତରେ ବାପା, ସେ ଠିକ୍ ହୋଇଯିବ? ହଁ ମା, ସାଙ୍ଗମାନେ ଯଦି ସାଥ ଦିଅନ୍ତି ଭୟ ବି ହାରିଯିବ। ଚିଙ୍କି, ମୋତେ ଏକା ଛାଡ଼ିଦେ, ମୁଁ ଭଲ ନୁହେଁ। ଆଜି ମୁଁ ବାପାଙ୍କୁ ତୋ କଥା ପଚାରିଥିଲି। ସେ କହିଲେ ତୋ ଶରୀର ଠିକ୍ ଅଛି, କାରଣ ଗାଁ ଲୋକଙ୍କ କଥା ତୋ ମନରେ ପଶି ଯାଇଛି। ଚିଣ୍ଟୁ, ଚାଲ ସେ କୂଅ ପାଖକୁ ଯିବା, ସେଠି କିଛି ହବନି। ଚିଙ୍କି, ଯଦି କିଛି ହେଲା? ଚିଙ୍କି, ଏଠି ତ କିଛି ନାହିଁ, ସବୁ ସାଧାରଣ। ଦେଖିଲୁ ଚିଣ୍ଟୁ, ଭୟ ସତ ନୁହେଁ, ଭୟ ମନର ଗୋଟେ ଛାୟା ମାତ୍ର। ହେ ଶୁଣ, ସେ କୂଅ ପାଖରୁ
ଆଜି ବି ଭୂତ ବାହାରିବ। ସବୁଠି ଅନ୍ଧାର ଥିଲେ ମନ ଆହୁରି ଭୟ କରେ। ମନ ଯାହା ଭାବେ ଶରୀର ସେଇଭଳି ଭୟ ଦେଖାଏ। ଆଜି ଆମେ ଭୟକୁ ନୁହେଁ ସତ୍ୟକୁ ଦେଖିବାକୁ ଆସିଛୁ। ଦେଖ ସବୁ, ଏଇଟା ଭୂତ ନୁହେଁ, ପାଣିର ସାଧାରଣ ପ୍ରକ୍ରିୟା। ଠିକ୍ ଅଛି, ହେଲେ ଗାଁ ଲୋକଙ୍କୁ କିଏ ବୁଝେଇବ? ଏବେ ଗୋଟେ କାମ କରିବା, ଚିଣ୍ଟୁ ତୁ ଜୋର ଚିଲ୍ଲା। ମୁଁ ଭୂତକୁ ନୁହେଁ, ମୋ ମନର ଭ୍ରମକୁ ଡରୁଥିଲି। ସତ ଜାଣିଲା ପରେ ଭୟ ଆପେ ଆପେ ହାରିଗଲା। ଦେଖିଲୁ ଚିଣ୍ଟୁ, ତୁ ଆଗ ଅପେକ୍ଷା ଏବେ ବହୁତ ସାହସୀ ଅଛୁ। ସାଙ୍ଗମାନେ ଡରିବା ବନ୍ଦ କରନ୍ତୁ।